ଗୋଟେ ଉମରକୋଟରେ 12 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡିର ବାଜିମାତ ହୋଇଛି। ବିଜେଡି ପ୍ରାର୍ଥୀ ଭାନୁମତୀ ମଜୁମଦାର ବିଜୟୀ ହୋଇଛନ୍ତି। 198 ଭୋଟରେ କଂଗ୍ରେସକୁ ପଛରେ ପକାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି ଭାନୁମତୀ। କଂଗ୍ରେସ ପ୍ରାର୍ଥୀ ଆଭା ପାଣ୍ଡେଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଏ ୱାର୍ଡର ପୂର୍ବତନ ୱାର୍ଡ ସଭ୍ୟା ପ୍ରିୟଲତା ପାଣ୍ଡେ ସରକାରୀ ଚାକିରିରେ ଯୋଗ ଦେବା ପରେ ଗତ 2 ମାସ ହେଲା ଏ ଆସନ ଖାଲି ପଡ଼ିଥିଲା। 12 ନମ୍ବର ୱାର୍ଡର କାଉନସିଲର ହୋଇଗଲି ଆଉ ସବୁ 12 ନମ୍ବର ୱାର୍ଡର ଯେତେ ମେମ୍ବର ମାନେ ଅଛନ୍ତି ତାଙ୍କୁ ସମସ୍ତଙ୍କ ପାଇଁ ମୁଁ ଆଜି ଜିତିଛି। ତାଙ୍କ ପାଇଁ ମୁଁ ଧନ୍ୟବାଦ ଦେଉଛି। ଏ ଯେଉଁ ଜୟ ହେଇଛି ଏଇଟା ହେଉଛି ଧର୍ମର ଜୟ। ମୁଁ ଆଗାମୀ ଦିନରେ ସେଇ ୱାର୍ଡର ଯେମିତିକି ପାଣିର ସମସ୍ୟାର ସମାଧାନ ହେବ, ରୋଡ଼ ରାସ୍ତା ହେବ, କଂକ୍ରିଟ ରୋଡ଼ ହେବ, ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ରହିଛି ଜନସାଧାରଣଙ୍କର ସେଇ ୱାର୍ଡର ସବୁ ପ୍ରକାର ଅବ୍ୟବସ୍ଥାକୁ ମୁଁ ସୁରୁଖୁରୁ ଭାବେ ଇଏ କରିବା ପାଇଁ ମୁଁ ଚେଷ୍ଟା କରିବି।